ଆପଣ ଯଦି କଥା କହିପାରୁଥାନ୍ତେ ତାହେଲେ ହୁଏତ ମୋର ସବୁ ସମସ୍ୟାର ସମାଧାନ ହେଇଯାଇପାରିଥାନ୍ତା। ଆପଣ ମୋତେ ସବୁ ସତ କଥା କହିଦେଇଥାନ୍ତେ, ହେଲେ ମୁଁ ଏ ସତ ମିଛର ଦୋ ଛକିରେ ଛିଡ଼ା ହୋଇ କେଉଁ ରାସ୍ତାକୁ ବିଶ୍ୱାସ କରିବି, କେଉଁ କଥାକୁ ସତ ବୋଲି ଭାବିବି, ମୁଁ କିଛି ବି ଜାଣିପାରୁନି। ବାପା, ଆମ ଗୋଦାମ ଘରୁ ଯେଉଁ ଲୋକ ଫେରାର ହୋଇଯାଇଥିଲେ, ମୁଁ ତାଙ୍କୁ ଆଜି ଜଙ୍ଗଲ ପାଖରେ ଖୋଜି ପାଇଲି ସତ, କିନ୍ତୁ ସିଏ ତାଙ୍କ ନିଜ ଆଡ଼ୁ ମୋତେ କହିଲେ ଯେ ମାଙ୍କ ହତ୍ୟାର ଆରୋପ ତାଙ୍କ ଉପରେ ଲାଗିଛି ବୋଲି। କିନ୍ତୁ ବାପା, ମୁଁ ଗୋଟେ କଥା ବୁଝିପାରୁନି, ଯଦି ଏ କଥା ସତ ତାହେଲେ ଦାଦା ତାଙ୍କୁ ଏତେ ବର୍ଷ ହେଲା ଆମ ଘରେ କାହିଁକି ରଖିଥିଲେ, କାହିଁକି ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ଭଲ କରିବାକୁ ଚେଷ୍ଟା କରୁଥିଲେ। ତା ଛଡ଼ା ଆଉ ଗୋଟେ କଥା ବି ମୋ ମୁଣ୍ଡରେ ଜମା ବି ପଶୁନି, ସେ ତାଙ୍କ ନିଜ ଆଡ଼ୁ ମୋତେ କାହିଁକି କହିଲେ ଏ ଗାଁର ସାଆନ୍ତାଣୀଙ୍କ ହତ୍ୟାର ଆରୋପ ତାଙ୍କ ମୁଣ୍ଡ ଉପରେ ଲାଗିଛି ବୋଲି। ବାପା, ଜଣେ ଲୋକ ଏତେ ବଡ଼ କଥାକୁ ସେତେବେଳେ ଏତେ ଦମ୍ଭର ସହିତ କହିପାରେ ଯେତେବେଳେ ତା'ର କୌଣସି ଭୁଲ ନଥାଏ, ତା ଉପରେ କେବଳ ସେ ଦୋଷକୁ ଲଦି ଦିଆଯାଇଥାଏ। ତାହେଲେ ଆପଣ କୁହନ୍ତୁ ବାପା, ସେ ଲୋକ କ'ଣ ନିର୍ଦ୍ଦୋଷ? କେଉଁ କଥାଟା ସତ, କେଉଁ କଥା ମିଛ, କେଉଁ କଥାକୁ ମୁଁ ବିଶ୍ୱାସ କରିବି, କେଉଁ କଥାକୁ ମୁଁ ବିଶ୍ୱାସ ନ କରିବି, ମୁଁ କିଛି ବି ଜାଣିପାରୁନି ବାବା। ମୋତେ ବହୁତ ବ୍ୟସ୍ତ ଲାଗୁଛି। ଯଦି ତମ ଚିନ୍ତାର କାରଣ ମୁଁ, କେବଳ ତମେ ମୋ ଉପରେ ଭରସା କରିକି